भाई रिवाइव दे भाई रिवाइव दे बाଳ ନଉନୁ କଣ ହେଲା ଭାଇ କଣ ହେଲା ଖେଳୁଛ ଏମିତି ଗୋଟେ କୁତକୁତୁରଟା ଟିମ୍ ଡେଲି ଆମକୁ ହରଉଛି କଣ କରିବା ଭାଇ କହିଲ ଆରେ ଭାଇ ଆକୁ କେବଳ ଗୋଟାଏ ପିଲା ହରେଇ ପାରିବ ଟୁକୁନା ପୁଅ ଓଡି ବାନୁରି ଶଳା 24 ଘଣ୍ଟା ଆ ଓଳି ତଳେ ତା ଓଳି ତଳେ କୁନା ଓଳି ତଳେ ବାନା ଓଳି ତଳେ 24 ଘଣ୍ଟା ବସି ଫିଫାରେ ଖେଳୁଛି ଶଳା ମାରେ ମାରେ ଢୁ ଢୁ ଶଳା କୁନା ମାଇକିନା ଲୁଗାକୁ ଧରିକି କହୁଛି ରିଭାଇଜ ଦିଅ ଶଳା କଣ ରିଭାଇଜ ଦିଅ ସେଇ କେବଳ ପାରିବ ଗୋଟେ କାମ କର ତାକୁ ତମେ କଲ୍ କର ହଉ ଭାଇ ନମ୍ବରଟା ଦିଅ ଛନ ଛନ ନଛଞ୍ଚ ଥାକୁ ଥାକୁ ଠାକୁ ଠାକୁ ତ ମୋ ପେଟ ପୋଡ଼ି ଯାଏ ଭୋକ ବିକଳରେ ମୋ ପେଟ ପୋଡ଼ି ଯାଏ ହ୍ୟାଲୋ ହଁ ହ୍ୟାଲୋ କଣ ହେଲା କୁତକୁତୁରୁ ଆମକୁ ହରେଇ ଦେଲା ହଉ ମୁଁ ଯାଉଛି କଷ୍ଟୁମ ହରେଇ ଦେଲା ଆଜି ଛାଡ଼ିବିନି ଇରେ ଶଳା ମୋ ପାଉଡର ପଡଲା କାକ ଝାଳରେ କାମ ଚଳେଇ ଦେବି ଛାଡ଼ିବିନି ଆଜି ଭାଇ କେତେବେଳେ ଓଡି ବାନୁରି ଆସିବ ହଁ ଶଳାଟା କୋଉଠି ଖେଳୁଥିବ ବୋଧେ ଆସିବ ଆଉ ଦେଖ ଦେଖ କିଏ ଆଇଲା ବାନୁରି ଆଇଲା ହେ ତା ବସା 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 ଝାଡ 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 ବସା ବସା ଉଠୁ ଉଠୁ ବସା ତାକୁ ଦେଖିଆ କଣ କାଢିବା କଥା ସେ କାଢୁ ରୁହ ଭାଇ ମୋ କଷ୍ଟ୍ୟୁମ ବନଉଛି ରୁହ ଆରେ ଭାଇ ପାଉଡର ଦିଅ ପାଉଡର ଭାଇ ପାଉଡର ତ ନାଇଁ କାକ ଝାଳ ନିଅ ଓଡି ବାନୁରି ମାରବେ ଆରେ ଶଳା ଟୁକୁନା ପୁଅ ମାରବେ କି ବାଳ ପ୍ଲେୟାର ଆଣିଥିଲ ଓଡି ବାନୁରି ହାକ୍ ମୋ ବାଳ ବାନୁରି ଓଡି ବାନୁରି ତୁ ଗୋଟା ନୁବୁଡା ତୁ ଖେଳୁଥିଲୁ ନା କୁନା ମାଇକିନାକୁ ଅନଉଥିଲୁ ଶଳା ତୁ ଖେଳୁଥିଲୁ ନା କୁନା ମାଇକିନାକୁ ଅନଉଥିଲୁ ଶଳା ତୁଚ୍ଛାକୁ ଆମ ପିଲା ହିଟ୍ ଥିଲେ ତୁ ଶଳା ଆହୁରି 25 ଭୋଲ୍ଟ ଦେଇଦେଲୁ ଛୁଇଁଲେ ବେଲେ ଫାଟିବେ ଓଡି ବାନୁରି ତୁ ଗୋଟା ନୁବୁଡା ଓଡି ବାନୁରି ତୁ ଗୋଟା ନୁବୁଡା আজি রাতি গলে পাহি জলিব মজুই ও আজি রাতি গলে পাহি ହଁ ହ୍ୟାଲୋ କଣ କରୁଛ ଶୋଇଛ ହେଇ ଓଡି ବାନୁରି ଶଳା ରାତିରେ ବୋଧେ ମାଲ ପିଇକି ଏଠି ଆସି ଶୋଇଛି ଏଇ ଓଡି ବାନୁରି ଏଇ ଓଡି ବାନୁରି ଆରେ ଇଏ ତ ମରିଯାଇଛି ଇଏ କଣ ଗୋଟା କରିବାକୁ ପଡିବ କେମିତି ନେବି ଇଏ ତ ଭାରି ଓଜନ ଶଳା କେମିତି ନେବାକୁ ପଡିବ କୁତକୁତପୁରଠାରୁ ହାରିଗଲେ କଣ ହବ ଧପୁରା ସାଙ୍ଗରେ ଯୋଉ ମ୍ୟାଚ୍ ହେଇଥିଲା ଯୋଉ ମାରଦଟ ଟିକେ କହିଲୁ ଆରେ ଭାଇ ଧପୁରା ପାଖରୁ ଜିତିଲେ କଣ ହବ କୁତକୁତପୁର ଠାରୁ ତ ହାରିଗଲେ ଶଳା ଟୁକୁନା ପୁଅଟା ମ୍ୟାଚ୍ ଟା ହରେଇ ଦେଲା ଶଳା ତ ମରିଗଲା ଆଉ କଣ କହିବି କଣ ହେଲା ଟୁଙ୍ଗୁରୁମା ଝାଡା ହଉଛି କଣ କରି ଟିକେ ରହିଲୁ ଏ ଶଳାଟା କଥା କରେଇ ଦଉନି କିଏ ସେଠି ଶଳାଟା ଏମିତି କଣ ହଉଛି ଶଳାଟା ଟୁକି ସାଙ୍ଗରେ ଗପି ଗପି ପାଗଳା ହେଇଗଲାଣି ଶଳା ରହିଲ ସାଙ୍ଗ ମୁଁ ଟିକେ ମୁତି ଦିଏ ର ଟିକେ ଆରେ ଟିକେ ମୁତେଇ ଦେ ରେ ଶଳାଟା ଫୋନରେ ବି ଟିକେ କଥା କରେଇଲାଣି ଆରେ ଶଳା ମୁତେଇ ବି ଦଉନି ଗପ ବି ପାଗଳ ହେଇଗଲାଣି ନାଳୁଆ ଆଗୁଆ ଡିସାଇଡ୍ ଦେଲା ମୋ ସାଙ୍ଗ କୁଆଡେ ଗଲା
আবে সাঙ্গ উঠবে শীঘ্র। হଉ ତୁ ନ ଉଠୁ ମୁଁ ଯାଉଛି। ଆମେ ସାଙ୍ଗ ସେ ଭୂତ ଆମକୁ ଭାରି ହଇରାଣ କରୁଛି। ଆକୁ ଆମକୁ କେବଳ ଜଣେ ରକ୍ଷା କରିପାରିବ। କିଏ? ହୁଡୁମ୍ବା ବାବା। ବୁଢୀ ବାବା। ନାଇଁ ହୁଡୁମ୍ବା ବାବା। ହଉ ଚାଲ। ओम ग्रिंग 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 स्वाहा बाय चो तो हेड नाउ। ओम ग्रिंग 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 सिगावर शॉप शॉप। बाबा कहने सर्प मु टिके पकई दिए स्वाहा। अबे तुम अभिभूत हाथ मार दो जाल देबे। ବାବା ଆଗେ ତାକୁ ଜାଳ ତାପରେ ମତେ ଜାଳିବ। ओम ग्रिंग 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 स्वाहा। ବାବା ए बाबा अरे सांगो ए बाबा को सुनुनी एटा भंडटा ना कोन बे। ଆରେ ଏ ଦିଟା ଏଣ୍ଡେଳା ଡାକିଲୁ କାଳେ ଶୁଣିବେ। ये होची बाबा को शिष्य। बाबा जानले भस्म कर देबे। शिष्य जी अरे सांगो ए शिष्य दीटा भी भंड लगछन। ए बाबाटा भी भंड। तमे भाबुछ कौन ए बा सत अधिका भंड बाबा। को कहलु मु भंड गुलु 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 गुला खोई देबी तो रसगोला। कौन कहलो बाबा 2 टका गुंडी खाए पैसा नहीं से कहले रसगोला खाए। बहुत बड़ असुविधा हो जाई बाबा। अपेक्षा कर मु सब भूत उड़ा कुची। ओम ग्रिंग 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 सिगावर शॉप शॉप। ओम प्रुम प्राम ग्रिंग ग्रांग ग्रिंग ओम प्रुम शिप बदल स्वाहा। ଆବେ ସାଙ୍ଗ ଇଏ ମନ୍ତ୍ର ପଡୁଛି ନା ବାଘରେ ଡିଜେ ବଜଉଛି ବେ। के जानी बाबा की मैं चिन्ना बे बाबा उठिला। ଆବେ ସାଙ୍ଗ ବାବା କଣ ନାଚିଲେଣି ବେ। बाबा तुम टे सेती नाच। ए बाबा बाबा भूत उठके डाक। अबे तमे मना थर गिरला तुमको भस्म कर देबी। ବାବା ଆଗେ ଆକୁ ଜାଳ ତାପରେ ତାଙ୍କୁ ଜଳାଇବ। भाई चांद तो हेक्स नाउ बाबा बाबा तुम पछरे भूत बाबा। ଏ ଅପେକ୍ଷା କର ମୁଁ ତ 2 ମିନିଟ୍ 7 ସେକେଣ୍ଡ ପରେ ଆସିବ। ओम ग्रिंग ग्रिंग ग्रिंग। अबे किए बे तू। କେନ ବୁଢା ମନ୍ତ୍ର ପଡୁଛି। ଆବେ ସାଙ୍ଗ ଇଏ ଗୋଟେ କି ନାଳୁଆ ବାବା ହେଇଛି ଗୋଟେ ଭୂତ ବି ଅଟକେଇ ପାରୁନି। सांग एमिति सेमितिया भूत नुह ये होची फ्री फायर भूत। ଆବେ ମତେ ମାରି ଦେଇ ଏଇଠି ବଇଛ। ଆବେ ସାଙ୍ଗ ଏ ଭୂତ କଣ କହୁଛି ଆମକୁ ସେଇଥିପାଇଁ 1 ଟାଇମ୍ ମାରିବ। ଗ୍ଲୁଆଲ ପକେଇ ଦବା। ଶଳା ତୁ ମରିଲୁ। अबे तू कौन पाई मरथलो। ଏମାନଙ୍କ ଦୋଷରେ ମୁଁ ମରିଥିଲି। କଷ୍ଟ୍ୟୁମରେ ହାରି ଯାଇଥିଲି ବୋଲି ମତେ ଚିଡ଼େଇଥିଲେ। ମୁଁ ଆଜି ସିନା ମରିଗଲି ଏବେ ବି ମୋ ଭଉଣୀ ମୋ ଲାଗି ରାକ୍ଷୀ ଧରି ବସିଥିବ। अबे तो आत्मा शांति पे तोर कौन दरकार। ମୋର ଡିଜେ ଆଲୋକ ଆଉ 30ଟା କଷ୍ଟ୍ୟୁମ ଦରକାର।
ଆବେ ସାଙ୍ଗ କଣ କହୁଛି ଡିଜେ ବାଜିବ ଆଉ 30 ଥର କଷ୍ଟ ହବ। ନାଇଁ ସାଙ୍ଗ ସେ କହୁଛି ଡିଜେ ଆଲୋକ ଆଉ 30ଟା କଷ୍ଟମ କାର୍ଡ ଖେଳିବ। ହଉ ମୁଁ ଯାଉଛି ମୋ ଫୋନ କରି ଦିମ୍ କୋଡ୍ ପଠେଇଦବ। ଆବେ ଆବେ ନାଳୁଆ ଭଣ୍ଡ ମାର ତାକୁ ମାର ତାକୁ। ମାର ତାକୁ